ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଲାଗିଲା ବଡ଼ ଝଟକା। ଯାହା କେହି କେବେ କଳ୍ପନା କରିନଥିବେ ସେମିତି କିଛି ଝଟକା ଲାଗିଛି ବର୍ଷାଙ୍କୁ। ରାଜ୍ୟରେ ପଚିଶ ବର୍ଷ ପରେ ସରକାର ପରିବର୍ତ୍ତନ ଆଡ଼କୁ ମୁହାଉଛି। ପୂର୍ତ୍ତ ବହୁମତ ସହିତ ଆଗରେ ଚାଲିଛି ବିଜେପି। ଉଭୟ ଲୋକସଭା ଓ ବିଧାନସଭାରେ ବିଜେପି ଦମଦାର ପ୍ରଦର୍ଶନ କରିଛି। ନବୀନ ପଟ୍ଟନାୟକଙ୍କ ଅନେକ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ମାଟି କାମୁଡ଼ିଛନ୍ତି। ତେବେ ଅନେକ ଆସନରେ ବହୁ ହେଭି ୱେଟ୍ ବି ପରାସ୍ତ ହୋଇଛନ୍ତି। ତେବେ ବର୍ଷାଣାରୁ ଆସିଲା ଏଭଳି କିଛି ବଡ଼ ଖବର, ଯେଉଁଥିରେ ବର୍ଷାଙ୍କୁ ନେଇ ଯେଉଁ ଅନୁମାନ କରାଯାଉଥିଲା ଯେ ବର୍ଷା ଏଥର ବିଜେଡ଼ିରୁ ଜିତିପାରନ୍ତି ବିଧାୟକ ପ୍ରାର୍ଥୀ ଭାବେ, କିନ୍ତୁ ସେ ହାରିଯାଇଥିବା ଜଣାପଡ଼ିଛି। ହଁ ଆଜ୍ଞା, ଅଭିନେତ୍ରୀ ତଥା ବିଜେଡ଼ି ନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଶାଳ ବ୍ୟବଧାନରେ ହରାଇଛନ୍ତି ବିଜେପି ପ୍ରାର୍ଥୀ ଅମର ନାୟକ। ପ୍ରାୟ 9000ରୁ ଉର୍ଦ୍ଧ୍ୱ ଭୋଟ୍ ବ୍ୟବଧାନରେ ପରାସ୍ତ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀଙ୍କୁ ଯେତେବେଳେ ବିଜେଡ଼ି ଟିକେଟ୍ ଦେଇଥିଲା, ବର୍ଷା ବହୁ ଖୁସି ହୋଇଯାଇଥିଲେ ଯେ ଏଥର ସେ ନିର୍ବାଚନରେ ନିଶ୍ଚିତ ଭାବେ ଜିତିବାକୁ ଯାଉଛନ୍ତି। କିନ୍ତୁ ତାଙ୍କର ସବୁ ପରିଶ୍ରମ ଆଜି ଯେମିତି ବିଫଳ ହୋଇଛି, ଏବଂ ଶେଷରେ ସେ ବିଫଳର ସ୍ୱାଦ ଚାଖିବାକୁ ପଡ଼ିଛି ଏବଂ ବିଜେପି ସଫଳତା ହାତେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।